ଆସନ୍ତୁ ଦେଖିବା ଲୋକସଭା ଇଲେକ୍ସନ 2019ରେ ବରଗଡ଼ ଓଡ଼ିଶାର ବରଗଡ଼ରୁ ଲୋକସଭାରେ କ'ଣ ସ୍ଥିତି ରହିଛି। ବରଗଡ଼ରେ ସମୁଦାୟ 6 ଜଣ ପ୍ରାର୍ଥୀ ଥିବାବେଳେ ସବୁରୁ ଆଗରେ ଅଛନ୍ତି ବିଜେପିର ସୁରେଶ ପୂଜାରୀ ଏବଂ ତାଙ୍କ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବିଜେଡ଼ିର ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 5,07,514 ଭୋଟ ପାଇଥିବା ବେଳେ ସୁରେଶ ପୂଜାରୀଙ୍କର ଭୋଟ ହେଉଛି 5,66,815 ଏବଂ ଏଇଥିରୁ ଜଣାପଡ଼ୁଛି ଯେ ସୁରେଶ ପୂଜାରୀ 59,301 ଭୋଟରେ ଆଗରେ ଅଛନ୍ତି। କିଛି ସମୟ ପରେ ଚୂଡ଼ାନ୍ତ ଫଳାଫଳ ଜଣାପଡ଼ିବ। ଧନ୍ୟବାଦ।